ଆପଣମାନେ ଜାଣିଛନ୍ତି 31/11/2022 ଠାରୁ 6/11/2022 ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି। ଏ ଉପଲକ୍ଷେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଆଜି ଆମର ରାଲି ହୋଇଥିଲା। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସି ପ୍ଲେକାର୍ଡ଼ ଧରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏବଂ ଏହା ସଙ୍ଗେ ସଙ୍ଗେ ସ୍କୁଲ କଲେଜରେ ମଧ୍ୟ କମ୍ପିଟିସନ୍ ହୋଇଥିଲା। ତା ଥିମ୍ ଥିଲା ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତର ଗୋଟେ ଥିମ୍ ଥିଲା। ତା ଉପରେ ବିଭିନ୍ନ କଲେଜମାନଙ୍କୁ ଅନୁରୋଧ କରାଯାଇଥିଲା, ସେଠି ମଧ୍ୟ କମ୍ପିଟିସନ୍ ହୋଇଥିଲା, ଡିବେଟ୍ ହୋଇଥିଲା। ଚାଲିବା ସପ୍ତାହ ତ ପାଳନ ହୋଇ ଆମର ଆଜି ସରିଗଲା। ସପ୍ତାହ ପାଳନ ସରିଲେ ମଧ୍ୟ ଆମେ ଯେଉଁଟା ଆମ ଅଛି ଦୁର୍ନୀତି ବିରୋଧରେ ଆମେ ସଂଗ୍ରାମ ଜାରି ରହିବା। ଆମ ପ୍ରୟାସ ତ ହଉ, ପ୍ରୟାସ କଲେ ଫଳ ମିଳିବ, ବିନା ପ୍ରୟାସରେ ଫଳ କୋଟି ମିଳେନି।